विषय स्टार्ट करिबा ए जगला हबनी तो समस्त मन दे सुनिबा तो आज गोटे गपटे कहिबी समस्त गप सुनिथिबो तो जेजे जेजेमा कहती का जेजे जेजेमा कहती हाथ टेकिल का जेजे जेजेमा कहती हाथ टेकिल तो कहलो की गप कहती तुम जेजे जेजेमा आउ पुओ तुमको पुओ तुमको तुमको ହଉ ଆଉ କାହାକୁ କୁହନ୍ତିନି ଜେଜେ ଜେଜେମା କୁହନ୍ତି ନା କି ଗପ କୁହନ୍ତି ହଉ ଆଜି ମୁଁ ତୁମକୁ କହିବି ମାଙ୍କଡ ଆଉ କିମ୍ଭୀର ଗପ ହେଲା କି ଷ୍ଟାର୍ଟ କରିବା ଏ ପାଟି କରିବନି ହେଲା ଗୋଟେ ନଈ କୂଳରେ ଗୋଟେ ଜାମୁକୋଳି ଗଛଟେ ଥିଲା ସେଇ କୋଳି ଗଛକୁ ମାନେ ସବୁଦିନେ ଗୋଟେ ମାଙ୍କଡଟେ ଆସେ କଣ ଖାଇବା ପାଇଁ ଜାମୁକୋଳି ଖାଇବା ପାଇଁ ଏ ଜାମୁକୋଳିଟା ବହୁତ ମିଠା ଥିଲା ସେ ସବୁଦିନେ ଆସେ ଖାଇବା ପାଇଁ ଦିନେ କଣ ହେଲା ନା ଗୋଟେ କୁମ୍ଭୀରଟେ ଆସିଲା ତା ପାଖକୁ ମୁଁ ପଚାରିବି ଲାଷ୍ଟ କହିବ ତୁ ମତେ ଦିନେ ଆସିଲା ଯେମିତି ମାନେ କୁମ୍ଭୀରଟା ବୁଲୁଥିଲା ବୁଲି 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 ଦେଖିଲା ବେଳକୁ ଗୋଟେ ମାଙ୍କଡଟେ ଜାମୁକୋଳି ଗଛରେ ଚଢିକି ଜାମୁକୋଳି ଖାଉଛି ତାପରେ ତା ପାଖକୁ ଆସିଲା ଆସିଲା ବେଳେ କୁମ୍ଭୀର ତାକୁ ପଚାରିଲା ଆଉ ମାଙ୍କଡ ଭାଇ ନା ଆଉ ତମେ କୋଳି ଖାଉଛ ଆଉ ତମେ ମତେ ଗୋଟେ ଦିଅ ମୁଁ ଖାଇବି ତାପରେ କଣ ହେଲା ନା ମାଙ୍କଡ କହିଲା ଆଉ କୁମ୍ଭୀର ଭାଇ ତମେ ଖାଇବ ତାପରେ ଯେମିତି ଏମିତି କହିଲା ତାପରେ ମାଙ୍କଡ ତାକୁ ପକେଇଲା କଣ ଜାମୁକୋଳି ପେଣ୍ଠାଟେ ପକେଇଲା ତାପରେ ଯେତିକି କୁମ୍ଭୀର ଖାଇଲା ତାକୁ ଭାରି ମିଠା ଲାଗିଲା ଏବଂ ସ୍ୱାଦ ବି ଲାଗିଲା ତାପରେ ସେ ଖାଇଲା ଖାଇସାରିଲା ପରେ ତାପରେ ସେ କୁମ୍ଭୀର ତା ଘରକୁ ଫେରିଗଲା ଏ ମାଙ୍କଡ ବି ଖାଇକି ତାର ଜଙ୍ଗଲକୁ ପଳେଇ ଆସିଲା ଶୁଭୁଛି ନା ତମକୁ ନା ଶୁଭୁନି କାକା ଶୁଭୁନି ହାତ ଟେକିଲ କାକା ଶୁଭୁଛି ତମକୁ ଶୁଭୁଛି ତ ହଉ ତାପରେ ସେ କଣ କଲା ନା କୁମ୍ଭୀର ଯାଇକି ତା ସ୍ତ୍ରୀକୁ କହିଲା ହେଲେ ଜାଣିଛ ଆଉ ମୁଁ ଏମିତି ଯାଇଥିଲି ନଈ କୂଳକୁ ଗଲା ବେଳେ ନଈ କୂଳରେ ଗୋଟେ କି ଗଛ ଥିଲା ଜାମୁ ଗଛ ଥିଲା ସେ ଜାମୁ ଗଛରେ କୋଳି ବି ପାଚିଥିଲା କିଏ ଖାଉଥିଲା ସେ ଗଛରେ ସେ ଯାଇକି ତା ସ୍ତ୍ରୀକୁ ସେଇଆ କହିଲା କି ଗୋଟେ ମାଙ୍କଡଟେ କୋଳି ଖାଉଥିଲା ଆଉ ସେ କୋଳିର ସ୍ୱାଦ ଭାରି ଭଲ ଥିଲା ତାପରେ ତା ସ୍ତ୍ରୀ ଆଶା କଲା କହିଲା କି ଆଉ ତମେ ଏଥର ଗଲେ ମାଙ୍କଡ ଭାଇନା ଠାରୁ ମୋ ପାଇଁ ବି କୋଳି ନେଇକି ଆସିବ ମୁଁ ବି ଖାଇବି ତାପରେ କଣ ହେଲା ନା ପୁଣି ଥରେ ଗଲା ଯେମିତି ତାପରେ ତାକୁ କହିଲା ମାଙ୍କଡ ପୁଣି ଯେତିକି ବେଳେ ଗଲା ମାଙ୍କଡ ଆସିଲା ଟିକେ ଡେରି ହେଲା ଆସିବାର ତାପରେ କୁମ୍ଭୀର କହିଲା ମୋ ସ୍ତ୍ରୀ ଏତେ ମନ କରୁଛି କୋଳି ଖାଇବା ପାଇଁ କଣ ମାଙ୍କଡ ଭାଇନା ଆସିନି ଆଉ ମୁଁ ଆଜି କଣ କୋଳି ନେଇପାରିବିନି ତା ଭାରି ମନ ଦୁଃଖ ହେଲା ତା କିଛି ସମୟ ଛାଡିକି ମାଙ୍କଡ ବି ଆସିଲା ପରେ ସେ କହିଲା ମାଙ୍କଡ ଭାଇନା ମୋ ସ୍ତ୍ରୀର ବି ଇଚ୍ଛା ହଉଛି କୋଳି ଖାଇବା ପାଇଁ ଆଉ ଦିଅ ଦି ପେଣ୍ଠା ମୁଁ ନେଇକି ଯିବି ତାରେ ମାଙ୍କଡ ଭାଇନା ତାକୁ ଦେଲା ସେ ନେଇକି ଗଲା ଯେମିତି ସ୍ତ୍ରୀ ବି ଖାଇଲା କହିଲା ଆହା ଭାରି ସ୍ୱାଦର କୋଳି ଆଉ ଏ କୋଳିଟା ଏତେ ସ୍ୱାଦ ମାଙ୍କଡ ସବୁଦିନେ ଖାଉଛି ଆଉ ତା କଲିଜାଟା ଭାରି ବି ମିଠା ଆଉ ସ୍ୱାଦ ବି ହେଉଥିବ ତାପରେ କହିଲେ କି ଆଉ ଗୋଟେ କାମ କର ତମେ ତାକୁ ଗୋଟେ ବାହାନା କରିକି ମୋ ପାଖକୁ ନେଇ ଆସ ଆମେ ତାକୁ ରୋଷେଇ କରିକି ତା କଲିଜାକୁ ଖାଇବା ତାରେ କୁମ୍ଭୀର କହିଲା ଠିକ ଅଛି ତାହେଲେ ତମର ଯଦି ଇଚ୍ଛା ହେଇଛି ତାହେଲେ ମୁଁ ତାକୁ କେମିତି ମୁଁ ଆଣିବି ତା ସ୍ତ୍ରୀକୁ ପଚାରିଲା ତା ସ୍ତ୍ରୀ ସେଠୁ କହିଲା ତାକୁ ଗୋଟେ କାମ କରିବ ତାକୁ ଗୋଟେ ମିଛ କଥା କଣ କହି ତମ ପିଠିରେ ତାକୁ ନେଇ ଆସିବ କହିଲା ହଉ ଠିକ ଅଛି ଆଉ ତାପରେ ପୁଣି କୁମ୍ଭୀର ଗଲା ମାଙ୍କଡ ପାଖକୁ ତାପରେ ମାଙ୍କଡକୁ ସେ କହିଲା ଆଉ ମାଙ୍କଡ ଭାଇ ଆମ ଘରେ ଗୋଟେ ପୂଜା ଅଛି ଆଉ ତମେ ଆସିବ ମୋ ସ୍ତ୍ରୀ ତମକୁ ନିମନ୍ତ୍ରଣ କରିବି ତାପରେ ମାଙ୍କଡ କହିଲା ମୁଁ ଯିବି କେମିତି ତମେ ପହଁରି ପହଁରି କହିବ ମୁଁ ତ ପାଣିରେ ଯାଇପାରିବିନି ତାରେ କୁମ୍ଭୀର କହିଲା ଠିକ ଅଛି ତମ ପିଠିରେ ବସି ପଡିବ ମୁଁ ତମକୁ ନେଇଯିବି ତାପରେ ମାଙ୍କଡ ରାଜି ହେଲା ମାଙ୍କଡ ତା ପିଠିରେ ବସିଲା ତାପରେ ଏମିତି ଗଲେ ଯାଉ ଠିକ ମଝିରେ ଯେତିକି ବେଳେ କୁମ୍ଭୀର ହେଇଛି କୁମ୍ଭୀର ତାକୁ ମାଙ୍କଡ ଭାଇକୁ କହୁଛି ଆଉ ତମେ ଏତେ ବୋକା ମାଙ୍କଡ ଭାଇ ମୁଁ ତମେ କଣ ପାଇଁ ଆଣିଛି ଜାଣିଛ ସେ ପଚାରିଲେ କଣ ପାଇଁ କହିଲେ ଆମେ ତମ କଲିଜାକୁ ରୋଷେଇ କରିକି ମୋ ସ୍ତ୍ରୀର ମୋର ଖାଇବୁ ବୋଲି ତାପରେ ସେଠୁ ମାଙ୍କଡ ଗୋଟେ ବୁଦ୍ଧି ପାଞ୍ଚିଲା କେମିତି ମୁଁ ବଞ୍ଚିବି ମାଙ୍କଡ ପାଞ୍ଚିକି ତାପରେ କହିଲେ କି ଆଉ କୁମ୍ଭୀର ଭାଇ ଆଉ ତମେ ଏତେ ବୋକା ତମେ ତ ଆଗରୁ କହିଥିଲେ ତମ କଲିଜାଟା ମୁଁ ନେଇକି ଆସିଥାନ୍ତି ମୋ କଲିଜା ତମେ ଜାମୁ ଗଛ ଖୋଲରେ ଛାଡି ଦେଇ ପଳେଇ ଆସିଛି କୁମ୍ଭୀର କହିଲା ଆଚ୍ଛା ହଉ ଠିକ ଅଛି ଚାଲ ଆମେ ଫେରିକି ସେ ଗଛ ଖୋଲରୁ ନେଇକି ଆସିବା ତମ କଲିଜାଟା କହିଲେ ହଉ ଠିକ ଅଛି ଚାଲ ତାପରେ ପୁଣି ଫେରିକି ଗଲେ ଗଛ ପାଖକୁ
ମାଙ୍କଡ ଡେଇଁ ପଇଲା ଗଛ ଉପରକୁ। ଡେଇଁକି କଣ କହିଲା କୁମ୍ଭୀରକୁ କି ଆଉ କୁମ୍ଭୀର ଭାଇ ତମେ ଏତେ ବସ ଆମେ କହିଲି ବୋଲି ମୋ କଥାରେ ପଳେଇ ଆସିଛ। ଆଉ କଲିଜା ବିନା କୋଉ ଜୀବକ ବଞ୍ଚିପାରେ ସେ ମରିଯାଏ। ଆଉ ତମେ ଏତେ ବକ ଆମେ ଛାଡିଦେଲ ମୁଁ ଆଉ ଯିବିନି। ମୁଁ ଜାଣିଗଲି ତମର କଣ ଉପାୟ କଣ ଥିଲା। ଗପଟି କେମିତି ଲାଗିଲା? ଭଲ ଲାଗିଲା ତ? ତ ଯିଏ ପଚାରିବ ଗୋଟେ ଗପ କହିବା ପାଇଁ ଗପଟା କହିପାରିବ ତ? ମନେ ରହିଲା ତ ସମସ୍ତଙ୍କର? ହଉ ଆମେ ଆଉ ଗୋଟେ କ୍ଲାସ ଆଉ ଗୋଟେ ନୂଆ ଗପ ଷ୍ଟାର୍ଟ କରିବା। ବୁଝିପାରିଲ?